ମାନେ ଓହ୍ଲେଇଲେଣି କୁକୁର ମାନେ ଟ୍ରାଉଜର ପିନ୍ଧିଲେଣି କୁକୁର ଯାହା ଖାଉଛି ମଣିଷ ପାଉନି ପ୍ୟାଣ୍ଟ ପିନ୍ଧା କୁକୁର ଯେ ପାୟବଲା କୁକୁର ଭାବୁଛ ବଡ ଭାଇ ଆଜିକାଲି କଳି ଯୁଗରେ ଆରେ ପ୍ୟାଣ୍ଟ ପିନ୍ଧା କୁକୁର ବାପା ମା ବୋଲି ଡାକିଲାଣି ଡାକୁଛି ଛୁଆ ଜନ୍ମ କରୁଛି ନା ଗାଈକି ଦୁହିଁବେ କୁକୁର ପୋଷିବେ ବାଛୁରୀ ମରିବ ଭୋକେ ଶ୍ୱଶୁରକୁ ଆଣି ଘରେ ସାଇତିବେ ବାପାକୁ ନ ଦେଇ ଘରେ ପୁଅ ଶ୍ୱଶୁର ଯେତେବେଳେ ଜ୍ୱାଇଁ ଘରକୁ ଆସିବ କେତେ ଚିକେନ ମଟନ ବିରିୟାନୀ ପୁଅ ଦେଖିବ ଯଦି ବାପା ମାଗୁଥିବ ପୁଅ ଶାଗ ପଖାଳ ଆଜିକାଲି ପୁଅ ମାନେ ଲୋକ ଭଲ ପାଇବେନି ବାପ ଘରେ ଏଞ୍ଜୟ ନାହିଁ ଶ୍ୱଶୁର ଏଞ୍ଜୟ ଶ୍ୱଶୁର ଘରେ ଏଞ୍ଜୟ ଆଉ କେତେ ଚିକେନ ମାର ତାହେଲେ ବଡ ଭାଇ ମା ହେଲା ସ୍ନେହମୟୀ କର୍ଣ୍ଣମୟୀ ଭାବମୟୀ ବାତ୍ସଲ୍ୟମୟୀ ମା ମା ଋଣ ଆଜ୍ଞା ଶେଷରେ କେହି ସୁଝିଲା ବାଲା ନାହାନ୍ତି ପିତାମାତା ଋଣ ଆଜ୍ଞା କେହି ସୁଝି ନାହାନ୍ତି ତାହେଲେ ବଡ ଭାଇ ଆପଣ ଲକ୍ଷ୍ୟ କରି ଡକ୍ଟର ମାୟାଧର ମାନସିଂହ ଚିଲିକା କବି ପଦ ଟିକେ କଣ ପ୍ରମାଣ କଲେ ଚିଲିକା ଭିତରେ କଣ ପ୍ରମାଣ ଚିଙ୍ଗୁଡି ମାଛ ତ ପାଇଁ ଖାଇବା ମୁଁ ଖାଉନି दुनिया सारा बाउला होगा घरे घरे बाघिनी पोषे से मोहिनी विष्णुमया घने देशने विदे छया भार्या मूर्ति दंड कमंडलन पिता मूर्ति दशदी अंधकार भाई मरिब दक्षिण भात छिड़ी पड़ो माँ मरी अन्य पाटर स्वाद कमिज माँ नहीं बोली विकलिया माँ बिना घर अंधार बापा बिना दुनिया अंधार माँ बापा दোकानी जी आज्ञा नील चक्र बाला से माँ नेब पेट को स्त्री नेब अंटा को बड़ भाई कर्म करी जाइछो माँ थिबो घरे तू कर्म रोजगार फेरिक आसे आगो पेट चामुंडीबो स्त्री आज्ञा अंटा चामुंडीबा दी प्रोग्राम को जाइछो 500 टका न देले पो छांचुडी मारो भाबावनी हमर प्रमोद भागी जेली तां घरे वाडौसंदी अरे तेरो कहिति थियोर भंडारी मोर घोड़ा माई पर चाकर सब उठेबी लोड़ा ताले पोडे तले बुढ़ा होई जिवो मां कोन कहिबो तू पछे बुढ़ा धरबो पंडित मोहर आज रंगीन रंगमत कला परिवेशन करुवा मंडात निवासी आम जो सखी जो अवलोकरा जो हनुमान पुए मकर धोई आसर नाचरे गीतरे ताल लय मो मनमुग्ध हो गोटे 5 टकिया महावीर भांग दौची आज्ञा बुढ़ा हो माँ कौन कह बाची जाऊ केश
ଦେଲେ କାନି ପଡ ଇଏ ଭାବୁକୁ ହଁ ହଁ ତାହେଲେ ବଡ ଭାଇ ଷ୍ଟେଜକୁ ଆସି ନଥାନ୍ତେ ହଁ ଏମିତି ଭାବୁକ ଭାବ ଖାଲି ଫୁଟି ଯାଉଛି ବଡ ଭାଇ ଏ ଯିବ ତ ସଂସାର ଭିତରେ ଆଜ୍ଞା ଚାଲିଯିବ ଆସିଛେ ଦିନେ ଯିବା ଦିନେ ଏ ମଲା ଗଲା ସଂସାର ଆଜ୍ଞା ମିଛ ମା ସଂସାର ଭିତରେ କେହି କିଛି ନେଇକି ଯିବାନି ଏ ଯିବ ତ ସଂସାର ଭିତରେ ଆଜ୍ଞା ଚାଲିଯିବ ବଡ ଭାଇ ବନ୍ଧୁ ବାନ୍ଧବ ଯିବେ କୋଉ ଜାଗା ଜାଣିଛ ଶ୍ମଶାନ ଜାଗେ ଯିବେ ସ୍ତ୍ରୀ ଦାଣ୍ଡ ମୁହଁରେ ଲାଗି ବସିବ ବଡ ଭାଇ ସଂସାରରେ କେହି କାନ୍ଦିବେନି ସ୍ତ୍ରୀ କାନ୍ଦିବନି ପୁଅ ଝିଅ କାନ୍ଦିବେନି ଭାଇ ପଇସା କାନ୍ଦିବେନି ସଂସାର ଭିତରେ ଆଜ୍ଞା କାନ୍ଦିବା ବାଲା ଜଣେ ଅଛି ଏ ଯେତେବେଳେ ସଂସାର ଭିତରେ ଆଜ୍ଞା ଚାଲିଯିବ କିଏ କାନ୍ଦିବ ಈ କାଗଜ ଚନ୍ଦ୍ରରେ ପଦଟି ଏକ ବିକଳ୍ପ ମାଳ କଲେ କେ କାନ୍ଦିବ ଦିନ ଦଶରେ କୁମାର କେ କେବଳ ମା କାନ୍ଦିବ ନା ମାତା ସେ ନା ଜାଣେ জীবনের মানদণ্ড সর্বমাননীয় একবিংশ সপ্তাহ ভূ কলাকার সৌদ শিরাগুণী জ্ঞানী পণ্ডিত হরবাজি রঙিনী হনুমতের কলা পরিবেশনা করুথিবা নরসিংহপুর ঘণ্টাপড়া রাধাকৃষ্ণ মহিলা মাতৃমণ্ডলী সংকীর্তনের গায়িকা মহাশয়া রিকানা শঙ্কর ভাইবারে খুশি হই মালদেহের উপর প্রসন্ন কুমার সাহু মহোদয় আমার গায়িকা মহাশয়াଙ୍କୁ ଏକାବନ କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି ସେହି ବନ୍ଧୁଙ୍କୁ ଭାଇ ଆମର ରାୟିନୀ ଦୁର୍ଗ ଯୁବତୀ ନାସିନୀ ଔଷଧ ଦାୟିନୀ ମୁକ୍ତି ପ୍ରଦାନୀ ପଦ ଭଲମୀ କରୁଣାମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ମଙ୍ଗଳମୟୀ ମା ମାଙ୍କର ଭୂୟା ଠାକୁରାଣୀ ମଙ୍ଗଳ କରନ୍ତୁ ଭୁବନ ପରିବାର ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ମା ମହାଲକ୍ଷ୍ମୀ ଠାକୁରାଣୀ ଭୁବନ ବେକବାର ପଦଟିଏ ଏବେ ଡାକିଲେ ତ ମୋର ଜୀବନ୍ତ ପିତା ମାତା ବସିଛନ୍ତି ତାହେଲେ ବଡ ଭାଇ ପଦଟେ ସେ ମାଙ୍କୁ ଡାକିବା ମା ହେଲେ ସୃଷ୍ଟି ବାପା ହେଲେ ସ୍ରଷ୍ଟା ମା ହେଲେ ଆଦି ବାପା ହେଲେ ଅନାଦି ମା ହେଲେ ଦେବୀ ବାପା ହେଲେ ଦେବତା ପଦଟିଏ ଡାକିବା ସେଇ ମାଙ୍କର ଭୂଇଆ ମାଙ୍କୁ ପଦଟିଏ ଡାକିବା
ସଂଜ୍ଞା ସଫଳ